ଅଭୟ ସହିତ ମୋର ସେଦିନ ଗୋଟେ ଜବରଦସ୍ତ ମାଡ଼ଗୋଳ ହେଇଥିଲା। ସେ ମାଡ଼ଗୋଳରେ ମୁଁ ହାରି ଯାଇଥିଲି ତ ମୁଁ ଆଜି ଲକ୍ଷ୍ୟ କରୁଥିଲି, ଜିତିବା ଲୋକଟା କ'ଣ କରିଛି। ମୁଁ ସେଠି ଶୁଣିବା ପାଇଁ ଆସିଛି। ମୁଁ ଶୁଣିକି ଯିବିନି। ମୋର ମନେ ପଡ଼ୁଛି ଗୋଟେ ଛୋଟିଆ କଥା, ମାତ୍ର 2-3 ମିନିଟ୍ କହିବି। ଯେଉଁଦିନ ଭଗବାନ କୃଷ୍ଣ ଗୋପରୁ ମଥୁରା ଗଲେ, ମଥୁରାରୁ ଦ୍ୱାରକା ପଳେଇଲେ ଆଉ ଦ୍ୱାରକାରୁ ଫେରିଲେନି। ଗୋପ କଣ୍ଡିସନ କରିଥିଲେ, 3 ଦିନ ଭିତରେ ସେ ମାମୁଁ ଘରୁ ଫେରିବେ। ଅର୍ଥାତ କଂସକୁ ମାରିକି ସେ ମଥୁରାରୁ ଗୋପକୁ ଫେରିବା ପାଇଁ କଣ୍ଡିସନ କରିଥିଲେ କୃଷ୍ଣ। କିନ୍ତୁ ଆଉ 3 ଦିନ ଗଲା କଣ, 3 ବର୍ଷ ଗଲା କି 10 ବର୍ଷ ଗଲା, କୃଷ୍ଣ ଦ୍ୱାରକା ରାଜା ହେଇକି ରହିଲା, ଫେରିଲେ। ଯଦି ନ ଫେରିଲେ, ଗୋପପୁର ବସିଗଲା, କାନ୍ଦୁଛନ୍ତି, କୋଉଦିନ କୃଷ୍ଣ ଆସିବ, କୃଷ୍ଣ ଆସିବ। କିନ୍ତୁ ଦିନେ ହଠାତ୍ ଉଦ୍ଧବ ଆସିକି ପହଞ୍ଚିଗଲା ଗୋପପୁରରେ। ଗୋପପୁରରେ ଉଦ୍ଧବକୁ ଦେଖି ସମସ୍ତେ ପଚାରିଲେ, କହିଲେ, "ତମେ କୋଉଠୁ ଆଇଲ ବୋଲି?" କହିଲା, "ଆମେ ଠିକ ଠିକଣା ଜାଗାରୁ ଆସିଛୁ, ମାନେ ଦ୍ୱାରକାରୁ ମୁଁ ଆସିଛି।" କହିଲା, "କୃଷ୍ଣଙ୍କ ଠାରୁ ଖବର ନେଇକି ଆସିବ?" କହିଲା, "ହଁ।" କହିଲେ, "କୃଷ୍ଣ କୋଉଦିନ ଆସିବେ?" କହିଲା, "କୃଷ୍ଣ ଆସିବେନି ଆଉ।" ଏ ଯୋଉ ଗୋପୀମାନେ ପଚାରୁଥିଲେ ଏଇ କଥା, ଦୂରରେ ବସିଥିଲେ ରାଧା, କାନ୍ଦୁଥିଲେ କୃଷ୍ଣ ପାଇଁ। ସେ ଗୋପୀମାନେ ଉଦ୍ଧବ ପାଖରୁ ଧାଇଁକି ଆସିକି ପହଞ୍ଚିକି ରାଧା କହିଲେ, "ରାଧା ଲୋ, ତୁ ଆଉ କାନ୍ଦେନା।" କହିଲା, "କାହିଁକି?" କହିଲା, "କୃଷ୍ଣ ଆଉ ଫେରିବେନି।" କହିଲା, "ନ ଫେରନ୍ତୁ।" କହିଲା, "କୃଷ୍ଣ ଆଉ ବଂଶୀ ବଜେଇବେନି।" କହିଲା, "ନ ବଜାନ୍ତୁ।" କହିଲା, "କୃଷ୍ଣ ଆଉ କୁଞ୍ଜ କରିବେନି।" କହିଲା, "ନ କରନ୍ତୁ।" କହିଲା, "ଆଉ ଯମୁନା କୂଳରେ ଆଉ କ୍ରୀଡ଼ା କରିବେନି।" କହିଲା, "କିଛି ନ କରନ୍ତୁ, କିନ୍ତୁ ମୁଁ କୃଷ୍ଣକୁ ଭୁଲି ପାରିବିନି। କାହିଁକି ନା ମୁଁ କୃଷ୍ଣକୁ ଭଲ ପାଏ। ମୁଁ କୃଷ୍ଣକୁ ଭଲ ପାଏ ବୋଲି ମୁଁ ବସିକି ଏଠି କାନ୍ଦୁଛି। କୃଷ୍ଣ ଆସିଲା କେତେ, ଗଲା କେତେ, ରହିଲା କେତେ, କଲା କେତେ, ନ କଲା କେତେ, ମୁଁ ତାକୁ ଜାଣିନି। ମୁଁ ଜାଣିଛି ଗୋଟେ କଥା, ମୁଁ କୃଷ୍ଣକୁ ଭଲ ପାଏ। ମୁଁ ଭୁଲିବାର ମନୁଷ୍ୟ ଏଇଥିପାଇଁ ଆସିଛି, ମୁଁ ଅଭୟକୁ ଭଲ ପାଏ।" ଆପଣମାନେ ସମସ୍ତେ ଅଭୟକୁ ଭଲ ପାଆନ୍ତି ବୋଲି ଆପଣମାନେ କାକରରେ ବସିଛନ୍ତି। କିନ୍ତୁ ଏଠି ଗୋଟେ ବିଦାୟ ସମ୍ବର୍ଦ୍ଧନା ଶବ୍ଦଟା ମତେ ଅଡୁଆ ଲାଗୁଛି। ମୁଁ କହୁଛି, ଖାଲି ପ ଗୁଡା ଗୋଳମାଳ ହଉଛନ୍ତି, ପ ଗୁଡା। ନିକଟରେ ଅଭୟ ଶୁଣୁଥିଲା ମୋ ପ କଥା ପଡ଼ୋଶାରେ। ମୁଁ ଟିକେ ଖାଲି ଅଳ୍ପ ରଖିବି। ଏଠି ଯେମିତି ପ ଗୁଡା ସବୁ ଗୋଳମାଳ ହେଇଯାଉଛି ଆଉ ବିଦାୟ କିଛି ନାହିଁ। କାରଣ ପ ଯାଉଛି, ପ ଆସୁଛି। ମାନେ ପ୍ରଧାନ ବାବୁ ଯାଉଛନ୍ତି, ପ୍ରଫୁଲ୍ଲ ବାବୁ ଆସୁଛନ୍ତି। ପ ପ୍ରଧାନ ବାବୁ ଗଲେ, ପ୍ରଫୁଲ୍ଲ ପ ଆଇଲେ। ଜଣେ ନିର୍ଭୀକ ଭାବରେ କାମ କରୁଥିବା ମଣିଷ ଯାଇଛି। ଆପଣ ନିର୍ଭୟରେ କରୁଥିଲେ ଅଭୟ, ଭୟ ନଥିଲା, ନିର୍ଭୟରେ କରୁଥିଲେ। ପରିବର୍ତ୍ତରେ ଆପଣଙ୍କ ପାଖକୁ ଯୋଉ କଥା ନିଗମ ସାର୍ କହୁଥିଲେ, ଆପଣ ଏଣିକି ପ୍ରଫୁଲ୍ଲ ଯିବାରେ ଆନନ୍ଦରେ କାମ କରିବ। ଆଉ କଣ? ନିର୍ଭୟରେ କରୁଥିଲେ, ନହେଲେ ଏଣିକି ଆନନ୍ଦରେ କରିବେ, କୋଉଟା ତ ଫରକ ପଡିଲାନି। ଏଠୁ ଗଲେ ପ, ଆଇଲେ ପ। ଆଉ ଆପଣମାନେ ଯେତେ କଥା କହୁଥିଲେ, ଖାଲି ପ ଗୁଡା କହୁଥିଲେ। କଣ ସେ ପ? ନା ଅଭୟଙ୍କର ପ୍ରତିଭା ପ। ଖାଲି ଅଭୟଙ୍କ ପ୍ରତିଭା କଥା କହୁଥିଲେ। ଏବଂ ଅଭୟଙ୍କର ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରୁଥିଲେ, ଏତିକି ବଡ, ଏତିକି ଦିନର ଏତିକି ବଡ ମଣିଷଟା ଖାଲି ପ ଗୁଡାକୁ କେମିତି ରୁଣ୍ଡେଇଛି। ମାନେ ପ୍ରତିଷ୍ଠା, ପ୍ରତିଷ୍ଠା ମାନେ ପ, ପକୁ ରୁଣ୍ଡେଇଛି। ଆଉ ଏଇ ପ୍ରତିଷ୍ଠାରେ ଅଭୟଙ୍କର ଏଇ ଯୋଉ ପର ଗୋଳମାଳ ଭିତରେ ଆପଣମାନେ ଭଲ ପାଉଥିବା ମଣିଷ ପାଖକୁ ଧାଇଁ ଆସିଛନ୍ତି। ଏଇଥିପାଇଁ ସେ ରୁଣ୍ଡେଇଛନ୍ତି, ଏଇଥିପାଇଁ ପ୍ରତିଷ୍ଠା ଓ ପ୍ରତିଭାକୁ ନେଇଛନ୍ତି। କାରଣ ସେ ଗୋଟେ ଖାତା ପାଇଛନ୍ତି। ଗୋଟେ ଖାତା ତାଙ୍କ ପାଖରେ ଅଛି। ସମସ୍ତଙ୍କ ପାଖରେ ଖାତା ଅଛି, କିନ୍ତୁ ତାଙ୍କ ପାଖରେ ଯୋଉ ଖାତାଟା ଅଛି, ଏ ଖାତାଟାକୁ ସେ ଏମିତି କାମରେ ଲଗେଇଛନ୍ତି ଯେ ଯୋଉଥିପାଇଁ କି ଆପଣମାନେ ବସିଛନ୍ତି ଏବଂ ତାଙ୍କ କଥା କହୁଛନ୍ତି। ଆଉ ସେ ଖାତାଟା ତାଙ୍କୁ କିଏ ଦେଇଛି ଜାଣିଛନ୍ତି? ସେ ଖାତାଟା ତାଙ୍କୁ ଦେଇଛନ୍ତି ଭଗବାନ। ଏବଂ ସେ ଖାତାଟାର ନାଁ ହଉଛି ନୋଟବୁକ୍। ଗୋଟେ ନୋଟବୁକ୍ ତାଙ୍କ ପାଖରେ ଅଛି। କୋଉ ନୋଟବୁକ୍? ନା life is a notebook which is written by God। ଭଗବାନ ଯୋଉ ଜୀବନ ଖାତାଟାକୁ ଦେଇଛନ୍ତି, ପ୍ରତ୍ୟେକଙ୍କ ପାଖରେ ଗୋଟେ ଗୋଟେ ଜୀବନ ଖାତା ଅଛି, ତାଙ୍କ ପାଖରେ ଗୋଟେ ଜୀବନ ଖାତା ଅଛି। ଆଉ ଯୋଉ ଜୀବନ ଖାତାକୁ ସେ ଦେଇଛନ୍ତି, ସେ ଜୀବନ ଖାତାକୁ ସେ ପଢିଲେ, ଖୋଲିଦେଲେ ଅଭୟ ସେଦିନ ଜୀବନ ଖାତା। ପ୍ରଥମ ପୃଷ୍ଠାରେ ଲେଖିକି ଭଗବାନ କହିଛନ୍ତି, ଅଭୟ, ପ୍ରଥମ ପୃଷ୍ଠାଟା ଦେଖିଲୁ କଣ ଲେଖା ହେଇଛି। ଆପଣମାନେ ବୋଧେ ଖୋଲିଛନ୍ତି, ପ୍ରଥମ ପୃଷ୍ଠା ପଢିଛନ୍ତି ଆଉ 2 ନମ୍ବର ପୃଷ୍ଠା ଆଡ଼ିକି ଆମେ ଯାଇନାହାନ୍ତି ବୋଲି ଆମ ପାଖରେ ପ ଲାଗୁନି। ଅଭୟ ସେଦିନ ପ୍ରଥମ ପୃଷ୍ଠାକୁ ଖୋଲିଦେଲେ, ଲେଖିଛନ୍ତି ଭଗବାନ, first page is written by God, that is ଆପଣମାନଙ୍କର ହଉଛି କଣ ନା ବାର୍ଥ। ପ୍ରଥମ ପେଜ ତାର ଭଗବାନ ଲେଖିଛନ୍ତି ବାର୍ଥ, ଅଭୟ ତୁମେ ଜନ୍ମ ହେଇଗଲ। ତାପର ପୃଷ୍ଠାକୁ ଖୋଲିଦେଲେ ଅଭୟ, କହିଲେ, "କଣ ହେଇଛି?" ଦେଖିଲେ ଅଭୟ, କିଛି ନାହିଁ, ଖାଲି ଫାଙ୍କା କାଗଜ। ପୃଷ୍ଠା ପରେ ପୃଷ୍ଠା ନଉଟେଇ ଦେଇଗଲେ। ଦେଖିଲେ ଭଗବାନ ଶେଷ ପେଜରେ କଣ ଗୋଟେ ଧାଡ଼ି ଲେଖିଛନ୍ତି ନା that is death. ତେଣୁ ଅଭୟ ଚିନ୍ତା କଲେ, ଲାଇଫଟା, ଲାଇଫଟା ହଉଛି ଏତେ ବଡ ନୋଟ ଖାତା। ପ୍ରଥମ ପେଜ ବାର୍ଥ ଆଉ ଶେଷ ପେଜ ଯଦି ଡେଥ୍ ହୁଏ। ଭଗବାନ ଏ କାଗଜଟା କାହିଁକି ଫାଙ୍କା ରଖିଛନ୍ତି ନା ମୋତେ ପୂରଣ କରିବା ପାଇଁ। କଣ ପୂରଣ କରିବି ନା ଖାଲି ପ ଗୁଡାକ ଲେଖିବି, ପ୍ରତିଷ୍ଠା, ପ୍ରତିଭା ଆଉ ଆଗକୁ ମାଡ଼ି ଚାଲିବାର ଯୋଉ ପାରମ୍ପରିକ ଚେତନାର ବାର୍ତ୍ତା ସେ ଲେଖିଛନ୍ତି ବୋଲି ଆପଣମାନେ ତାଙ୍କର ଗୁଣଗାନ କରୁଛନ୍ତି ଏବଂ ତାଙ୍କୁ ଆମେ ଆଜି ପ୍ରଶଂସାର ପୋତି ପକେଇଛନ୍ତି। ସେ ସେଇ ପ ପାଇଛନ୍ତି, ପ୍ରଶଂସାର ପାତ୍ର ବି ହେଇଛନ୍ତି। ଆମେ ତାଙ୍କୁ ଶେଷ କଥା ଗୋଟାଏ ଚିନ୍ତା କରିଛନ୍ତି, ସେ ଜୀବନକୁ ସେ ବୁଝିଛନ୍ତି, କର୍ତ୍ତବ୍ୟକୁ ସେ ବୁଝିଛନ୍ତି, ସମାନବର୍ତ୍ତିତାକୁ ବୁଝିଛନ୍ତି, ପ୍ରତ୍ୟେକ କର୍ମ ଚେତନାକୁ ସେ ଉପଲବ୍ଧି କରିଛନ୍ତି ବୋଲି ସେଇ କଥା ସେ ଲେଖିଛନ୍ତି। ସେଦିନ କବି କହିଥିଲେ, କୃତି ଯେବେ ସ୍ମୃତି ହୁଏ, କୃତି ଯେବେ ସ୍ମୃତି ହୁଏ ସମାଜ ବକ୍ଷର, କାଳ ବକ୍ଷେ ରହିଯାଏ ଅଲିଭା ସ୍ୱାକ୍ଷର। ଯଦି କିଛି କୃତି ଥାଏ ସିନା ତାହା ଲେଖା ହବ, ଆଉ ଲେଖା ହେଲେ ସିନା କିଏ ପଢିବ କି କିଏ ଗାଇବ, ଗାଇଲେ ସିନା ସେ ପ୍ରତିଭା ପାଇଁ ପୂଜ୍ୟ ପୂଜାର ପରମ୍ପରାକୁ ମାନିଲେ କି ମୁଣ୍ଡ ନଇଁ ଦେବ। ଜୀବନ ଅର୍ଥ ସେ ବୁଝିଛନ୍ତି ବୋଲି ସେ କର୍ତ୍ତବ୍ୟ ପାଖରେ ମୁଣ୍ଡ ନଇଁ ଦେଇଛନ୍ତି। ଆମେମାନେ ସେ କୋଉ ଜୀବନ ବୁଝିନାହାନ୍ତି। ଜୀବନର ମାନେ କିଛି ନାହିଁ ଯଦି ନାହିଁ ମାନବ ସମ୍ମାନ। ଜୀବନର ମାନେ କିଛି ନାହିଁ ଯଦି ନାହିଁ ମାନବ ସମ୍ମାନ। ଜୀବନର ମାନେ କିଛି ନାହିଁ ଯଦି ନାହିଁ ବୁଦ୍ଧି ଆଉ ବିବେକର ଜ୍ଞାନ। ଗୋଟେ ବୁଦ୍ଧିମାନ, ଗୋଟେ ବୁଦ୍ଧିମାନ ପିଲା ସିଏ। ଜୀବନର ମାନେ କିଛି ନାହିଁ ଯଦି ନାହିଁ ମାନବ ସମ୍ମାନ। ସେ ବୁଝିଲେ, କହିଲେ ଜୀବନଟା କଣ ଯଦି ମାନ ସମ୍ମାନ ମଣିଷ ପାଇବନି, କର୍ତ୍ତବ୍ୟ ପାଇଁ ଯଦି ସେ ନିଜକୁ ଅଙ୍ଗୀକାରବଦ୍ଧ କରିପାରିବେନି, ଏ ଜୀବନର ମାନେ କଣ ଅଛି? ଜୀବନର ମାନେ କିଛି ନାହିଁ ଯଦି ନାହିଁ ମାନବ ସମ୍ମାନ। ଜୀବନର ମାନେ କିଛି ନାହିଁ ଯଦି ନାହିଁ ବୁଦ୍ଧି ଆଉ ବିବେକର ଜ୍ଞାନ। ଜୀବନଟା ନୁହେଁ ଖାଲି ବୁଝିବାକୁ ତେଲ ଲୁଣ ସଂସାରର କଥା। କହୁଥିଲେ, କହୁଥିଲେ ବନ୍ଧୁ ଯେ ତାଙ୍କ ସ୍ତ୍ରୀ ପଢିଛନ୍ତି ମେଡିକାଲରେ, ସେ ସୁଇଚ୍ ଟିପୁଛନ୍ତି ମୋବାଇଲରେ, କଣ ହେଇଛି ସେ କ୍ଲଷ୍ଟରରେ, କୋଉଠି ସେ ପିଲାର ଅସୁବିଧା ହେଇଛି, କୋଉଠି ସେ ସାରଙ୍କର ଅସୁବିଧା ହେଇଛି, କୋଉଠି କମିଟି କଣ ଅଭାବ ପଡିଛି, ସେଠି ସେ ଟିପିଛନ୍ତି। କଣ ବୁଝିଛନ୍ତି? ଜୀବନଟା ନୁହେଁ ଖାଲି ବୁଝିବାକୁ ତେଲ ଲୁଣ ସଂସାର କଥା। ଅଭୟ ଜାଣିଥିଲେ, କାରଣ ମୋ ସଂସାର ପାଇଁ ମୁଁ ଚାକିରି କରିଛି କେବଳ ନୁହେଁ, ସମସ୍ତଙ୍କ ପାଇଁ କରିଛି, ସଂସାର ପାଇଁ। ତେଣୁ ଜୀବନଟା ନୁହେଁ ଖାଲି ବୁଝିବାକୁ ତେଲ ଲୁଣ ସଂସାରର କଥା। ଜୀବନଟା ନୁହେଁ ଖାଲି ବୁଝିବାକୁ ସୁନ୍ଦରୀ ଘରଣୀ ମର ମର ବ୍ୟଥା। ଜୀବନଟା ଏକ ଲମ୍ବା ରାସ୍ତା, ଯେଉଁଠି ଅଛି ଶୃଙ୍ଖଳିତ କର୍ମ ବ୍ୟବସ୍ଥା। ବିଦାୟୀ ଆଉ ସ୍ୱାଗତ ଏଇ ଯୋଉ ଶବ୍ଦକୁ ମୁଁ ସେମିତି ବୁଝୁନି। ମୁଁ ଚିନ୍ତା କରୁଛି ଗୋଟେ ପଟ ପରିବର୍ତ୍ତନ, ଗୋଟେ ସ୍ଥାନ ପରିବର୍ତ୍ତନ। ଏଇ ସ୍ଥାନ ପରିବର୍ତ୍ତନରେ ମୁଁ ସ୍ୱାଗତ କରୁଛି ସେଇ ଆସୁଥିବା ସେଇ ପ୍ରତିଭା ବ୍ୟକ୍ତିତ୍ୱ। ଆଉ ଚାଲି ଯାଉଛନ୍ତି ଆମ ପାଖରୁ ନୁହେଁ, ଆମଠୁ ଟିକିଏ ଦୂରେଇକି ପଟ ପରିବର୍ତ୍ତନ କରି ଆମକୁ ଦୂର ଉଠାଇ ଚାହୁଁଛନ୍ତି। ତମେ ମତେ ଯଦି ଭଲ ପାଅ, ମୁଁ ଅଭୟ ଏଇ ଠିଆ ହେଇଛି, ଗଳି ସାଙ୍ଗରେ ଅଛି। ଯିଏ ମତେ ଭଲ ପାଉଛି, ଅସୁବିଧା ପଡ଼ିଲା ବେଳେ ସେ ଅଭୟଙ୍କୁ ମନେ ପକେଇବ। ଏଇ ସମ୍ବର୍ଦ୍ଧନା ଉତ୍ସବର ଏ ହେଉଛି ଆମମାନଙ୍କ ପାଇଁ ବାଣୀ। ମୁଁ ରହୁଛି। ଜୟ ଜଗନ୍ନାଥ।